ଦିନୁଆ ଦିନୁଆ ନନାଟା କରି ଗଲ କଲଟିଟେ ବାଧ୍ୟ ହବୁ ଦିନୁଆରେ କଷ୍ଟମର ଦିନୁଆ କାଇଁ ଦିନ ବନ୍ଧୁ ହେଇ ହେଇ ଆଇଲା ଦିନ ବନ୍ଧୁ ଖେଳିଲା ଆଜି ଖେଳିବ ଦିନ ବନ୍ଧୁ ହେଇ ହେଇ ଆଇଲା ଦିନ ବନ୍ଧୁ ଆଇଲା ମାଡି ବସିଲା ଦିନ ବନ୍ଧୁ ଦିନ ବନ୍ଧୁ ଆପଣ ସହାୟତାରେ ହ୍ୟାଲୋ ଆଜ୍ଞା କୁହନ୍ତୁ ସାର୍ ନମସ୍କାର ଆଜ୍ଞା ନିଶ୍ଚିନ୍ତ କୁହନ୍ତୁ ସାର୍ ଆପଣଙ୍କ ନାଁଟା ଦୀନବନ୍ଧୁ ବାରିକ ସହିତ ଆପଣ କଥା ହଉଛନ୍ତି ଓ नो ଦୀନବନ୍ଧୁ such a boring name ହ୍ୟାଲୋ କୁହନ୍ତୁ ଆଇଡ଼ିଆ ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି ସାର୍ ଆକ୍ଚୁଆଲି କଣ ହେଇଛି କହିଲେ ମୁଁ ଭୁଲରେ ଆଇଡିଆ ସିମ୍ ଟା ପକେଇ ଦେଇଛି ମୁଁ କାଢିବାକୁ ଚାହୁଁଛି ମୋର ଡାଟା ପ୍ୟାକ୍ ତ ଅଛି ନା ମାର୍ଚ୍ଚ ମାସ ତ ଡାଟା ବାଲାନ୍ସ ବଦଳରେ ମତେ ଟିକେ ପଇସା ରିଟର୍ନ କରିଦଉ ନା ମୁଁ ସିମ୍ ଟା ଫୋପାଡ଼ି ଦିଅନ୍ତି ପୁଣି ଥର କହିଲେ କ୍ଷମା ଚାହୁଁଛି ବୁଝାଗଲା ନା ପୁଣି ଥର କୁହନ୍ତୁ ଆରେ ମୁଁ ଡାଟା ବାଲାନ୍ସ ନେଟ୍ ପ୍ୟାକ୍ ପକେଇ ଦେଇଛି ମୁଁ ଏ ଆଇଡିଆ ସିମ୍ ଆଉ ୟୁଜ୍ କରିବି ନାହିଁ ମତେ ଭଲ ଲାଗୁନି ବାରମ୍ବାର ଖାଲି କଷ୍ଟମର କଲ୍ କରୁଛି ମୁଁ ଇରିଟେଟ୍ ହେଇଯାଉଛି ହେଲା ତ ସେଥିପାଇଁ ମୁଁ ଆଇଡିଆ ସିମ୍ ଟା କାଢି ଫୋପାଡ଼ି ଦେମି ତେଣୁ ଯୋଉ ଡାଟା ପ୍ୟାକ୍ ଟା ଅଛି ନଷ୍ଟ ହବ ନା ସେଥିପାଇଁ ମତେ ପଇସା ଟା ଟିକେ ପଠେଇ ଆକାଉଣ୍ଟ ନମ୍ବର ଦଉଛି ପଇସା ପଠେଇ ଦିଅ ମତେ ସେମିତି ସୁବିଧା ନାହିଁ ସୁବିଧା ଥିଲେ ମୁଁ ନିଶ୍ଚିନ୍ତ ସହାୟତା କଥା ଦେବି ଜାଣିଲେ ଓ ଏମିତି କଣ ହଉଛ ଦିନ ବନ୍ଧୁ ତମେ ଦିନ ଅଧିକା ବନ୍ଧୁ ସେଇଥିପାଇଁ ଏମିତି ହଉଛ ନନାଟା କରି କରନ୍ତୁ ନା ସେମିତି କିଛି ସୂଚନା ନାହିଁ ଦେଖ କୋବି ବାଇଗଣ ପୋଟଳ ଟମାଟୋ ଜହ୍ନି ଆଳୁ ଭେଣ୍ଡି ଅଛି ଆଇଟମ କଣ କରିବି କୁହନି ମୋ ମୁଣ୍ଡ ଖରାପ ହେଇଗଲାଣି ଭାବି ଭାବି ବାରମ୍ବାର ନନାଟେ କରି ନନାଟେ କରି କଲେ କଲଟିଟେ ବାଧ୍ୟ ହବୁ ଆରେ ନା ଶୁଣ କଲ୍ କାଟିବ ତ ଦେଖିବ ବହୁତ ଖରାପ ହବ କହୁଛି ଆଉ ଜଣେ ତମ ସିନିୟର ଅଫିସରକୁ ଟ୍ରାନ୍ସଫର କଲ ମୁଁ ତମ ସହିତ କଥା ହବାକୁ ବୋର ଲାଗୁଛି ସିନିୟର ପାଖକୁ ଟ୍ରାନ୍ସଫର କରିବା କିସ ଲାଗୁଛି କୋଉଠି କିଛି ସମୟ ହୋଲ୍ଡ ରଖିପାରେ ହଁ ହୋଲ୍ଡ ରଖି ଟ୍ରାନ୍ସଫର କର ହୋଲ୍ଡ ରେ ଯେହେତୁ ସିନିୟର ଏରିଆରେ ଅନ୍ୟ କଲି ବ୍ୟସ୍ତ ଅଛନ୍ତି ତେଣୁ କଲଟି ଟ୍ରାନ୍ସଫର କରିହେବ ନାହିଁ ବୁଝିଲେ ଧନ ତମେ ଯଦି ଏମିତି ହବ ମୁଁ କଣ କରିବି କହିଲ ମୋର କେହି ବୟଫ୍ରେଣ୍ଡ ନାହିଁ ଗୋଟେ ବୟଫ୍ରେଣ୍ଡ ଠିକ କରିଦିଅ ନନାଟେ କରିଛନ୍ତି ନନାଟେ କରି ଗଲେ କଲଟିଟେ ବାଧ୍ୟ ଦେଖ ତମେ ଦିନର ବନ୍ଧୁ ଏମିତି ଜମା ହୁଅ ନା ହ୍ୟାଲୋ ଦିନ ବନ୍ଧୁ ହେଇ ଆଇଲା ଦିନ ବନ୍ଧୁ ଖେଳିଲା ଆଜି ଖେଳିବ ଦିନ ବନ୍ଧୁ ହେଇ ଆଇଲା ଦିନ ବନ୍ଧୁ ଆଇଲା ମାଡି ବସିଲା ଦିନ ବନ୍ଧୁ ହ୍ୟାଲୋ ସାର୍ ନମସ୍କାର ସରି ଇଆଡେ ମୋ ଦିନ ବନ୍ଧୁ ଫ୍ରେଣ୍ଡ ଅଛନ୍ତି ତାଙ୍କୁ କହିଥିଲେ କୁହନ୍ତୁ କଷ୍ଟମର ସାଇଡ୍ ବାରମ୍ବାର ନନାଟେ କରି କଲଟିଟେ ବାଧ୍ୟ ହଉଛି କୋବି ରସ ତମେ ଖାଅ ନା ସେଇ ଅନୁସାରେ କରିବି ତମେ ନ ଖାଇବ ଯଦି ନଷ୍ଟ ହବ କଷ୍ଟମର ସାଇଡ୍ ବାରମ୍ବାର ନନାଟେ କରି କଲଟିଟେ ବାଧ୍ୟ ହଉଛି ଦିନ ବନ୍ଧୁ ଫୋନ କାଟିବନି ଦିନ ବନ୍ଧୁ ତମକୁ ରହିଲା ରାଣ ଫୋନ ଆଜି ତମେ ନ କାଟି ପାର ହ୍ୟାଲୋ ଦିନୁଆ ନନାଟେ କରି ଗଲେ କଲଟିଟେ ବାଧ୍ୟ ହବୁ ଦିନୁଆରେ କଷ୍ଟମର ସାଇଡ୍ ବାରମ୍ବାର